କାହାର ପୁଷମ ସତ କାହାର ସର୍ବନାଶ। ହିତାଧିକାରୀଙ୍କ ତଣ୍ଟି ଚିପି ହଡ଼ପ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ପୁରୀ ଜିଲ୍ଲା ଗୋପ ବ୍ଲକ ସୋରବା ପଞ୍ଚାୟତରେ ପିଡିଏସ୍ କିରୋସିନ ଦୁର୍ନୀତି ଅଭିଯୋଗ। 12ଟି ୱାର୍ଡ ପାଇଁ ହିତାଧିକାରୀଙ୍କୁ ଏପ୍ରିଲ ମେ ଓ ଜୁନ୍ ମାସ ବାବଦରେ 9 ଲିଟର ଦେବା କଥା, କିନ୍ତୁ ହିତାଧିକାରୀ ପାଇଛନ୍ତି ପ୍ରଥମେ 1.5 ଲିଟର ଓ ମେ ଜୁନ୍ ମାସ ବାବଦକୁ ମିଳିଛି 3.5 ଲିଟର, ଯାହାକୁ ନେଇ ପ୍ରଶ୍ନ କରିଛନ୍ତି ହିତାଧିକାରୀ। ସେପଟେ ଡିଲର କହିଛନ୍ତି ତାଙ୍କୁ 3 ଲିଟର 500 ଗ୍ରାମ ଦେବାକୁ କହିଥିଲେ ଯୋଗାଣ ଅଧିକାରୀ। 2 ମାସର 3 ଲିଟର ଅଧେ କିରୋସିନ ନେଲୁ। କେତେ ଟଙ୍କା ନେଇଥିଲେ? 55 ଟଙ୍କା ଦେଲୁ। ଆଉ ଗତ ଯୋଉ କିସ୍ତିରେ କେତେ ନେଇଥିଲେ? 2 ଲିଟର ସିଏ 30 ଟଙ୍କା। ଏ ତ କ'ଣ 2 ମାସର ଦେଲେ ଗୋଟେ କିସ୍ତିରେ 2 ମାସରେ ଦେଲେ 3 କିଲେ 5 ଦେଲେ କେତେ ଟଙ୍କା ନେଲେ? 55 ଟଙ୍କା। କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ରେ ଆସୁଛି, ଆମେ ତ ସେ କଥା କହିପାରିବୁନୁ। ଆମକୁ ଯାହା ଆଲର୍ଟମେଣ୍ଟ ଅଛି ପ୍ରତି ମାସରେ, ଆପଣଙ୍କର ଏପ୍ରିଲ ମାସରେ ଥିଲା ଅଲଗା ରେଟ୍ ଏବଂ ମେ ଜୁନ୍ର ଅଛି ଅଲଗା ରେଟ୍, ତେଣୁ ମେ ଆଉ ଜୁନ୍ର ଆମର 1700 ଲେଖା ଆଲର୍ଟମେଣ୍ଟ ଅଛି। ତେଣୁ 1700 ହେଲେ ମେ ଜୁନ୍ର 2 ମାସର 3400, ସେଇଟା 3500 ଦିଆହେଉଛି। ସାଧାରଣ ବଣ୍ଟନ ବ୍ୟବସ୍ଥାରେ ସବୁଠି ହରିଲୁଟ। ନରସଣ୍ଡା ପଞ୍ଚାୟତରେ ପିଡିଏସ୍ ଦୁର୍ନୀତି ଅଭିଯୋଗ ପରେ ଜିଲ୍ଲା ପରିଷଦ ମେମ୍ବର ସବୁ ୱାର୍ଡ ବୁଲି ରାସନ କାର୍ଡ ଯାଞ୍ଚ କରିଥିଲେ। ଅନିୟମିତତା ସମ୍ପର୍କରେ ଯୋଗାଣ ସହାୟିକାଙ୍କୁ ପଚାରିଥିଲେ ମଧ୍ୟ ସେମାନଙ୍କଠାରୁ ସନ୍ତୋଷଜନକ ଉତ୍ତର ମିଳିନଥିଲା। ପ୍ରଶାସନିକ ଅଧିକାରୀମାନେ ଗୁରୁତ୍ୱ ନ ଦେବାରୁ ବାଧ୍ୟ ହୋଇ ମୟୂରଭଞ୍ଜ ସାଂସଦଙ୍କୁ ଜଣାଇଥିଲେ। ଏହାପରେ ସାଂସଦ ନିଜେ ଗାଁରେ ପହଞ୍ଚି ରାସନ କାର୍ଡ ଦେଖିବା ପରେ ଆଶ୍ଚର୍ଯ୍ୟ ହୋଇଥିଲେ। କେଉଁଠି କିରୋସିନ ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ନିଆଯାଉଛି ତ ଆଉ କେଉଁଠି ଚାଉଳ ଓଜନରେ 3 କିଲୋ କମ୍ ରହିଛି? କାର୍ଡଟା 1.5 ମାସ ଭିତରେ ପାଇଥିଲି ମୁଁ, ତାପରେ କାର୍ଡଟା ପାଇକରି ଚାଉଳ ପାଇଲି 2 ମାସ, ଆଉ ଥରେ ସେ କାର୍ଡ ଚାଲିବ ନାହିଁ ବଲଲା, ସେଠୁ ଯେ ରଖିଦେଲା ରଖିଦେଲା। ବର୍ତ୍ତମାନ ଏଇ କେନ୍ଦ୍ର ହେଉଛି ଗୋଟେ ଏଇଟା ନୂଆ ଛାପି କରିଦେଇଛି କାର୍ଡ, ଆଉ ଆଜି ଯାଇଥିଲେ ଚାଉଳ ଲାଗି ବଳେ ନାହିଁ ଏଇଟା ଦେବି ନାହିଁ, ତୁମକୁ ନୂଆ ବାଲା ଦେବି ନାହିଁ। ଆଉ ସେଇ ଯେ କଥାଟା କହୁଛି ଏଇଟା ଏଇଟା ପୁରୁଣା କାର୍ଡ଼ରେ 1000 ଟଙ୍କା ଦେବାର କରିଦେବି। କିଏ କହିଲା 1000 ଟଙ୍କା ଦେବି? ଇଏ ଚାଉଳ ଦେଉଛି। ଯେଉଁ ବହୁତ ଅଭିଯୋଗ ଆସିଲା, ବହୁତ କାର୍ଡ଼ ଥାଇକି ମଧ୍ୟ ଚାଉଳ ପାଉନାହାନ୍ତି, ମୁଁ ନିଜେ ଯାହା ପ୍ରକୃତ ଘର ଘର ବୁଲିକି ଦେଖିଲି ଯେ ପ୍ରକୃତ ହେଇଛି କି, ପ୍ରକୃତରେ ହେଇଛି। କାରଣ ମୁଁ ପଞ୍ଚାୟତର ସବୁ ବୁଲିଲି ବୁଲିଲି, କିନ୍ତୁ 2ଟା ଗାଁକୁ ମୁଁ ନିଜେ ସର୍ଭେ କରି ଦେଖିଲି ଯେ 20-22ଟା ଖଣ୍ଡେ କାର୍ଡ଼ ତାଙ୍କ ପାଖରେ ଅଛି ଏବଂ ସେ ଚାଉଳ ନିଜେ ଉଠେଇକି ସେମାନେ ବିକ୍ରି କରୁଛନ୍ତି, ଆଉ ଯାହାର ନାଁର କାର୍ଡ଼ ଅଛି ସେମାନେ ଚାଉଳ ପାଉନାହାନ୍ତି। ତ ଏଇଟା ମୁଁ ଜାଣିଲି କେବେ, ଯେଉଁଦିନ ସରକାରଙ୍କର ପ୍ରତ୍ୟେକ କାର୍ଡ଼ ପିଛା 1000 ଟଙ୍କା ଲେଖାଏଁ ମିଳିବ ବୋଲି ଜାଣିପାରିଲି। 1000 ଟଙ୍କା ଲେଖାଏଁ ପାଇଲେ କିନ୍ତୁ ଚାଉଳ ପାଇଲେ ନାହିଁ। ତ ଏ ବାବଦରେ ମୁଁ ଯେତେବେଳେ ସବକଲେକ୍ଟର ସାର୍ଙ୍କୁ କହିଲି, ସେ ମୋତେ କହିଲେ କ'ଣ ହୁଏ କଥା ତୁମେ ମୋତେ କହୁଛ, ବେପାରୀ ଓଡ଼ିଆ କଥାବାର୍ତ୍ତା କରୁଛ। ତା'ର ମନଟା ମୋ ନିରାଶ ହେଲା। ମୁଁ ତାଙ୍କ ତାପରେ ବି କହିଲି ଯେ ଠିକ୍ ଅଛି ସାର୍, ଗୋଟେ ପଏଣ୍ଟ କହିଲି ମୁଁ, ଯଦି ଆପଣଙ୍କୁ ଖରାପ ଲାଗୁଛି ସେକେଣ୍ଡ ପଏଣ୍ଟ କହୁଛି। ସେତିକିବେଳେ ମୋବାଇଲ କାଟିଦେଲେ, ଫୋନ୍ କାଟିଦେଲେ ମୋତେ ଟିକିଏ ନିରାଶ ବି ନଗଲା। ତାପରେ ମୁଁ କଲେକ୍ଟର ସାର୍ଙ୍କୁ ଗୋଟେ ଲେଖା ଦେଲି, MP ସାର୍ଙ୍କୁ ଜଣେଇଲି, ସାମାଜିକ ଭାଇମାନଙ୍କୁ ବି ଜଣେଇଲି। ସାଧାରଣ ଲୋକଟି ସେ ଜାଣିପାରୁନି ଯେ ବାସ୍ତବରେ ତାର କାର୍ଡ଼ର ସ୍ଥିତି କ'ଣ ଅଛି, କେତେ ଲୋକ ଏଠି ପାଇବା କଥା, ସିଏ କ'ଣ ଚାଲିଯାଉଛି। ଯେତେବେଳେ 10 କିଲୋ ଜାଗାରେ ବି 5 କିଲୋ ଏଠି ମୁଁ ଦେଖୁଥିଲି, ସେମାନଙ୍କର ଅଭିଯୋଗ ହେଉଛି ଯେ ତାଙ୍କର ଲୋକ ଅଛି ମନେକର 4 ଜଣ, 4×5=20 କିଲୋ, ସେଠି ବି 15 କିଲୋ ବି 10 କିଲୋ ବି ଇସ୍ୟୁ କରାହେଇଛି, ଏମିତି ବି ପରିସ୍ଥିତି ଅଛି। ତ ମୋତେ ଲାଗୁଛି ସାଧାରଣ ଲୋକଟି ଯେତେବେଳେ ଜାଣିପାରୁନି ଏବଂ ଯାହା ବି ଅଳ୍ପ କିଛି ପାଇଯାଉଛି, ଚାଉଳ ଜାଗାରେ ଯେତେବେଳେ 1000 ଟଙ୍କା ପାଇଗଲା ସିଏ ବି ଆଉ ଖୁସି ହେଇଗଲା, କିନ୍ତୁ ବାସ୍ତବରେ ସେ ଯେଉଁ ତା'ର ଚାଉଳ ଯେଉଁ ପ୍ରାପ୍ୟ ଅଛି ସେ କଥାକୁ ସେ ଯେ ମାରିକିରି ଖାଇଗଲା ଏବଂ ସେ କାହାକୁ ଆପତ୍ତି କଲେ ସେଇଟା ସେ ପାଇବ ସେ କଥା ବି ସେ ଜାଣିପାରୁନି। ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଅସହାୟ ଜନପ୍ରତିନିଧି, କାରଣ ଦୁର୍ନୀତି ସମ୍ପର୍କରେ ସବୁ ଜାଣି ମଧ୍ୟ ଚୁପ୍ ଅଧିକାରୀ, ଫଳରେ ନିଜ ହକ୍ ପାଇବାରୁ ବଞ୍ଚିତ ହେଉଛନ୍ତି ହିତାଧିକାରୀ। ପୁରୀ ଜିଲ୍ଲା କାକଟପୁରରୁ ଆଦିତ୍ୟ ରାଉତଙ୍କ ସହ ମୟୂରଭଞ୍ଜ କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଡର୍ଗ ଷ୍ଟଡିଙ୍ଗ।